ପ୍ରତ୍ୟେକ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ନୂଆ ଭିଡ଼ିଓ ଆମେ ବନଉଛୁଁ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା କମେଣ୍ଟ ସେୟାର ଲାଇକ୍ କରିବେ। ନମସ୍କାର। ନମସ୍କାର, ମୁଇଁ କର୍ଣ୍ଣତାଣ୍ଡି। ସୁନ୍ଦର କବିତାଟେ ଆପଣମାନେ ଶୁଣୁନ୍। ସାଙ୍ଗତ ହୃଦୟ ବଗିଚାର ଗୋଟେ ସୁନ୍ଦର ଫୁଲ, ରଙ୍ଗୀନ ସମ୍ପର୍କରେ ଭରା ଗୋଟେ ଶାନ୍ତିର ଫୁଲ। ସବୁ ସମ୍ପର୍କରେ ଥାଏ ସିନା ନିର୍ଦ୍ଦିଷ୍ଟ ସୀମା, ସାଙ୍ଗତ ସାଙ୍ଗ କେବେ ଭୁଲି ହୋଇନା। ଦୁନିଆରେ ଯେତେବେଳେ ଲାଗେ ଏକା ଏକା ମନକୁ ବାନ୍ଧିବାକୁ ସାଙ୍ଗ, ସେଇ ସାଙ୍ଗ ହୋଇଥାଏ ଜୀବନର ସୁଖ ଆଉ ଦୁଃଖ। ସୁଖ ଦେଇ ପଛେ ସାଙ୍ଗ, ଦେଇନି ସେ ଦୁଃଖ, ଦେଇନି ସେ ଦୁଃଖ।